ପିଲାମାନେ ତୁମେ ମୋତେ କହିବ ଦେଖି, ତୁମେ ପ୍ରତିଦିନ କ'ଣ ଖାଇଥାଉ? ତୁମେମାନେ କହିବ ନିଶ୍ଚିନ୍ତ ଭାବରେ ଯେ ଆମେ ଭାତ ଖାଇଥାଉ। ସେ ଭାତ ଖାଇବା ପୂର୍ବରୁ ତୁମେ ଟିକେ ଚିନ୍ତା କଲ ଯେ ଭାତ କେଉଁଥିରୁ ତିଆରି ହେଉଛି। ଭାତ ତିଆରି ହେଉଛି ଚାଉଳରୁ। ସେ ଚାଉଳ ପୁଣି କେଉଁଥିରୁ ତିଆରି ହେଉଛି? ସେ ଧାନରୁ ଚାଉଳ ତିଆରି କରିବା ପାଇଁ କେତେ ଲୋକ କାମ କରୁଛନ୍ତି? ସେ ଧାନକୁ ଉପାର୍ଜନ କରିବା ପାଇଁ କେତେ ଲୋକ କାମ କରୁଛନ୍ତି ନା ନାହିଁ, କରୁଛନ୍ତି କି ନାହିଁ? ତ ପିଲାଇ, ସେହିପରି ବିଷୟଟି ଆଜି ଆମେ ପଢ଼ିବା, ଯେଉଁଟାକି ପଞ୍ଚମ ଶ୍ରେଣୀର ପରିବେଶ ପୁସ୍ତକର ବା ପରିବେଶ ବିଜ୍ଞାନ ପୁସ୍ତକର ତୃତୀୟ ଅଧ୍ୟାୟ, ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ ବିଷୟରେ ପଢ଼ିବା, ଯେ ତା ପଛରେ କେଉଁ କେଉଁ ଲୋକମାନେ କାମ କରୁଛନ୍ତି ସେ ବିଷୟରେ ଭଲ ଭାବରେ ଟିକେ ଆଲୋଚନା କରିବା। ତେଣୁକରି ତୁମେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବ। ଭିଡ଼ିଓଟିକୁ ପସନ୍ଦ ଲାଗିଲେ ଲାଇକ୍ଟିଏ ମଧ୍ୟ କରିଦେବ। ତ ପିଲାଇ, ମୁଁ ବାସୁଦେବ ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିଛି ଆଜିର ଏକ ନୂଆ ଭିଡ଼ିଓରେ। କର୍ମ ହିଁ ଜୀବନ। ପ୍ରତ୍ୟେକ ମଣିଷ କିଛି ନା କିଛି କାର୍ଯ୍ୟ କରି ନିଜର ରୋଜଗାର କରିଥାନ୍ତି, କିଛି ନା କିଛି କାମ କରିକିନା ତାଙ୍କର ପେଟ ପୋଷିଥାନ୍ତି। ସେମାନଙ୍କ କର୍ମ ଦ୍ୱାରା ସମାଜର ସମସ୍ତେ ଉପକାର ପାଇଥାନ୍ତି। ସପୋଜ୍ ଧରିନିଅ ଚାଷୀ, ସେ ଚାଷୀ ଯଦି ଚାଷ ନ କରନ୍ତା ଆମେ ଖାଆନ୍ତେ କ'ଣ, ହଁ ନା ନାହିଁ? ସେ ଯେଉଁ କାମଟି କରୁଛି, ତା'ର ଯେଉଁ ଜୀବିକା ନିର୍ବାହ ସେ କରୁଛି, ତା ଯୋଗୁଁ ଆମର ବି ଉପକାର ହେଉଛି, ତା'ର ବି ଉପକାର ହେଉଛି। ତୁମେ ଭାବ ନେଇଛି ସେ ସାଧାରଣ ଚାଷୀଟିଏ। ଆସ ଆଜି ପରିବହନ, ଗମନାଗମନ ଓ ଯୋଗାଯୋଗ କାର୍ଯ୍ୟରେ ନିୟୋଜିତ ବିଭିନ୍ନ କର୍ମଜୀବୀମାନଙ୍କ ବିଷୟରେ ଟିକେ ଆଲୋଚନା କରିବା। ଯେ ଗମନାଗମନ ଆଉ ପରିବହନ କହିଲେ କ'ଣ, ତମ ମନରେ ଏଇଟା ପ୍ରଥମେ ପ୍ରଶ୍ନ ଆସୁଥିବ, ସେଇଟାକୁ ପ୍ରଥମେ ମୁଁ କ୍ଲିୟର କରିଦିଏ, ତାପରେ ଆଗକୁ ବଢ଼ିବା। ଗମନାଗମନ, ଆମେ ଯେଉଁ ଯିବା ଆସିବା କରୁଛୁ ତାକୁ ଗମନାଗମନ କୁହାଯାଉଛି। ତୁମକୁ ଜ୍ୱର ହେଲା, କିମ୍ବା ତୁମେ ମାର୍କେଟ୍ ଯାଉଛ, କିମ୍ବା କୁଆଡ଼େ କୁଣିଆ ଯାଉଛ, ଏଇ ଜାଗାରୁ ତୁମ ମାମୁଁ ଘରକୁ ଗଲ, ଏଇ ଜାଗାରୁ ସମ୍ବଲପୁର ଗଲ, ଏଇ ଜାଗାରୁ ଭୁବନେଶ୍ୱର ଗଲ, ଏଇ ଜାଗାରୁ ଡକ୍ଟରଖାନା ଗଲ ବା ହସ୍ପିଟାଲ ଗଲ, ସେ ଯେଉଁ ଯିବା ଆସିବା କରୁଛ ତାକୁ ଗମନାଗମନ। ତୁମ ଘରକୁ ଚାଉଳ ପହଞ୍ଚୁଛି ଦୋକାନରୁ, ସେ ଦୋକାନକୁ ଦୋକାନରୁ ଦୋକାନ ପାଖକୁ କେଉଁଠୁ ଆସୁଛି, କେଉଁଠୁ ହେଲେ ବି ଆସୁଥିବ, ସେ ଯେଉଁ ଜାଗାରୁ ଦୋକାନ ପାଖକୁ ଆଣିଲା ଧାନ କିମ୍ବା ଚାଉଳ, ଗାଡ଼ିରେ ବୋହିକିନା ଆଣିବ, ସେ ତ ନିଜେ ବୋହିକିନା ଆଣିବନି ନା, ଗାଡ଼ିରେ ବୋହିକିନା ଆଣିଲେ ତାକୁ କହୁଛି ପରିବହନ। ବୁଝିପାରୁଛ କି ନାହିଁ? ସେଇଥିରେ ପୁଣି କେତେକ ଲୋକ କାମ କରନ୍ତି। ସେଇ ତୁମ ପାଖକୁ ଯେଉଁ ଚାଉଳଟା ପହଞ୍ଚୁଛି ସେଇଥିରେ ପୁଣି କେତେ ଲୋକ କାମ କରୁଛନ୍ତି, ତାଙ୍କୁ ନିୟୋଜିତ କର୍ମଜୀବୀ ବା ସେଇଥିରେ କାମ କରୁଥିବା କର୍ମଜୀବୀ ବୋଲି କୁହାଯାଉଛି। ବୁଝିଲ ତ? ଚାଲ ଆଗକୁ ବଢ଼ିବା। ଆମେ ଆମ କାମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉ, ଯେଉଁଟା ତୁମକୁ କହିଲେ ତାକୁ ଭଲ ଭାବରେ ଆମେ ଦେଖିବା। ସେଥିପାଇଁ ଆମେ ସାଇକେଲ, ରିକ୍ସା, ମୋଟରସାଇକେଲ, ବସ୍, ରେଳ, ଉଡ଼ାଜାହାଜ ଆଦି ସାହାଯ୍ୟ ନେଇଥାଉ। ଯଦି ଆମେ ଦୂର ଜାଗାକୁ ଯିବା, ନିଶ୍ଚିନ୍ତ ଭାବରେ ଉଡ଼ାଜାହାଜରେ ଯିବା। ସେହିପରି ଗୋଟିଏ ସ୍ଥାନର ମାଲପତ୍ର ମଧ୍ୟ ଅନ୍ୟ ସ୍ଥାନକୁ ବିଭିନ୍ନ ଯାନବାହନ ମଧ୍ୟରେ ନିଆଯାଇଥାଏ। ଏସବୁକୁ ଗମନାଗମନ ପରିବହନ କୁହାଯାଏ। ତୁମେ ଯିବା ଆସିବା କରିବାଟା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାଟାକୁ ତାକୁ ଗମନାଗମନ। ତୁମେ ଜିନିଷପତ୍ର ମାଲପତ୍ର ବୋହିବାଟାକୁ କୁହାଯାଉଛି ପରିବହନ। ବୁଝିଲ କି ନାହିଁ ପିଲାଏ? ଏହିସବୁ କାର୍ଯ୍ୟରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର କାମ କରିଥାନ୍ତି। ଗମନାଗମନ ନିମନ୍ତେ ରାସ୍ତା ଏକାନ୍ତ ଆବଶ୍ୟକ କି ନାହିଁ? ଆମେ ଗମନାଗମନ କରିବା ପାଇଁ ରାସ୍ତା ଦରକାର ହୋଇଥାଏ। ରାସ୍ତା ତିଆରି କରିବା ପାଇଁ ଅନେକ ଶ୍ରମିକ ଦରକାର ହୋଇଥାଏ କି ନାହିଁ? ରାସ୍ତାଟା କ'ଣ ସେମିତି ତିଆରି ହୋଇଯିବ ଯେପରି ଠିକାଦାର, ଯନ୍ତ୍ରୀ, ଶ୍ରମିକ ଏସବୁ କାର୍ଯ୍ୟ କରିଥାନ୍ତି। ରାସ୍ତା ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ମଧ୍ୟ ଆମକୁ ଦରକାର ହୋଇଥାଏ, ଯେପରି ଚିପ୍ସ, ମେଟାଲ, ପିଚୁ, ବାଲି, ସିମେଣ୍ଟ ଇତ୍ୟାଦି ଆବଶ୍ୟକ ହୋଇଥାଏ। ଏସବୁ ପ୍ରସ୍ତୁତ କରିବା ଓ ଯୋଗାଇବା ପାଇଁ ବିଭିନ୍ନ କର୍ମଚାରୀ ନିଯୁକ୍ତ ହୋଇଥାନ୍ତି। ସେ କ'ଣ ଚିପ୍ସ ସେମିତି ବାହାରୁ ନାହିଁ ତ? ମେଟାଲ ବି ସେମିତି ବାହାରୁଛି କି? ପିଚୁ ମଧ୍ୟ ସେମିତି ବାହାରୁଛି କି? ମାଟି ତଳୁ ବାହାରି ପଡ଼ୁଛି, ତାକୁ ଲୋକ ବାର କହୁଛନ୍ତି, ତାକୁ ପୁଣି ଫିଲ୍ଟର କରୁଛନ୍ତି, କିମ୍ବା ତାକୁ ବିଭିନ୍ନ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ତାକୁ ପୁଣି ବିଭିନ୍ନ ଜିନିଷ ସେଥିରେ ମିଶ୍ରଣ କରୁଛନ୍ତି, ତାପରେ ଆମକୁ ବିକୁଛନ୍ତି। ସେଇ କାମ କରିବା ପାଇଁ ମଧ୍ୟ ଲୋକ ଦରକାର ହୋଇଥାଏ। ବୁଝିପାରୁଛ ତ? ଏସବୁ ପ୍ରସ୍ତୁତ କରିବା ଓ ଯୋଗାଇବା ପାଇଁ ବିଭିନ୍ନ କର୍ମଚାରୀ ନିଯୁକ୍ତ ହୋଇଥାନ୍ତି। ରାସ୍ତାର ଯୋଜନା ମଧ୍ୟ ଯନ୍ତ୍ରୀମାନଙ୍କ ଦ୍ୱାରା ହୋଇଥାଏ। ଏ ରାସ୍ତାର ଯୋଜନା ମଧ୍ୟ କାହା ଦ୍ୱାରା ହୋଇଥାଏ? ଯନ୍ତ୍ରୀମାନଙ୍କ ଦ୍ୱାରା। ଯନ୍ତ୍ରୀ କହିଲେ ଇଞ୍ଜିନିୟର ଆମେ ଯାହାକୁ ବୁଝୁଛୁ। ରାସ୍ତା ତିଆରି କରିବା ପାଇଁ ସାଧାରଣତଃ ଠିକାଦାରଙ୍କୁ ନିଯୁକ୍ତି ଦିଆଯାଇଥାଏ,
ଆସୁଛି ରାସ୍ତାକୁ ତିଆରି କରିବା ପାଇଁ ସାଧାରଣ ଠିକାଦାର, ସାଧାରଣ କହିଲେ ଯେପରି ସେ କିଛି କାମ ଗୁଡ଼ାକ ଦେଖିବ ରାସ୍ତା ଭଲ ଭାବରେ ହେଲା କି ନାହିଁ, କିମ୍ବା କେଉଁଠୁ ମାଲ ଆସିବ କ'ଣ, କେତେ ଶ୍ରମିକ କାମ କରନ୍ତି, ସେ ଦେଖାଶୁଣା କରିବ। ସେ ରାସ୍ତାର କାମ ପାଇଁ ଶ୍ରମିକ ନିୟୋଜିତ କରନ୍ତି। ରାସ୍ତାର ନିର୍ମାଣ କାର୍ଯ୍ୟ ଠିକ୍ ଭାବେ ହେଉଛି କି ନାହିଁ ତାହା ଯନ୍ତ୍ରୀ ଦେଖନ୍ତି, ଇଞ୍ଜିନିୟର ଦେଖନ୍ତି ଯେ ରାସ୍ତା ଠିକ୍ ଭାବରେ ହୋଇଛି କି ନାହିଁ, ଠିକ୍ ଭାବରେ ଆମର କଞ୍ଚାମାଲ ପଡ଼ୁଛି କି ନାହିଁ ସେଇଥିରେ, ସେଥିପ୍ରତି ସେ ଧ୍ୟାନ ଦେଇଥାନ୍ତି। ତୁମେ ଜାଣ ଯେ ଲୋକମାନେ ଯିବା ଆସିବା ଓ ଜିନିଷପତ୍ର ନେବା ଆଣିବା ପାଇଁ ଶଗଡ଼, ରିକ୍ସା, ବସ୍, ଟ୍ରକ୍ ଆଦି ଯାନବାହନ ବ୍ୟବହାର କରିଥାନ୍ତି। ଯେ ଦେଖ କର୍ମଜୀବୀଙ୍କ କାମଗୁଡ଼ିକ ଲେଖ, ଯେ ରାସ୍ତା କାର୍ଯ୍ୟରେ ନିୟୋଜିତ କେଉଁ କେଉଁ କର୍ମଜୀବୀ ଥାନ୍ତି ତୁମେ ଏଠି ପୂରଣ କରିଦେବ, ତା'ପରେ ରାସ୍ତା ତିଆରି ବେଳେ ତାଙ୍କର କାର୍ଯ୍ୟ କ'ଣ ଏଇଠି ତୁମେ ଲେଖିବ। ସପୋଜ୍ ଧରିନିଅ ଯନ୍ତ୍ରୀ, ଯନ୍ତ୍ରୀଙ୍କ ରାସ୍ତା ତିଆରିରେ କାମ କ'ଣ ଏଠି ଲେଖିଦେବ, ଶ୍ରମିକ ଲେଖିଲ, ଶ୍ରମିକଙ୍କ କାର୍ଯ୍ୟ ଏଠାରେ କ'ଣ ଲେଖିଦେବ, ତା'ପରେ ସେଥିରେ ନିୟୋଜିତ ଥିବା କର୍ମଜୀବୀ ଯାହାକି ଦେଖାଶୁଣା କରନ୍ତି ତାଙ୍କର କାମ କ'ଣ ଏଠାରେ ଲେଖିଦେବ। ଏହିସବୁ ଯାନ ସଡ଼କ ପଥରେ ଯିବା ଆସିବା କରେ, ଆମେ ଯେଉଁ ଯିବା ଆସିବା ପାଇଁ ଯେଉଁ ବସ୍, ଟ୍ରକ୍ ଏଗୁଡ଼ାକ ଯେଉଁ ବ୍ୟବହାର କରୁଛୁ, ସେ ଯିବା ଆସିବା ପାଇଁ ଆମକୁ କ'ଣ ଦରକାର, ରାସ୍ତା ଦରକାର। କେତେକ ଶ୍ରମିକ ମାଲ ଲଦନ୍ତି, ପୁଣି ତାକୁ ଓହ୍ଲେଇବା କାମ କରିଥାନ୍ତି, ଆଉ କେତେଜଣ ଚଢ଼େଇଥାନ୍ତି ଯାହାକୁ ଆମେ ଡ୍ରାଇଭର କହୁ, ତାଙ୍କୁ ସାହାଯ୍ୟ କରିବା ପାଇଁ ପୁଣି କର୍ମଚାରୀ ଥାନ୍ତି, ଆମେ ହେଲ୍ପର ଯାହାକୁ କହୁଛୁ। ଆମେ ବସ୍ରେ ବସିଥିବେ, ମାମୁଁ ଘର ଗଲେ ତୁମେ ବସୁଥିବ, କିମ୍ବା କୁଆଡ଼େ ଗଲେ ବସିଥିବ ବସ୍, ଆରେ ବସ୍ ବସି ନା, ହଁ ବସିଥିବ ନିଶ୍ଚିନ୍ତ ଭାବରେ। ଆମେ ବସ୍ରେ ଯାତାୟାତ କଲାବେଳେ ବିଭିନ୍ନ କର୍ମଚାରୀ କାମ କରିବାର ଆମେ ଲକ୍ଷ୍ୟ କରିଥାଉ। ବସ୍ରେ ତୁମେ ଯାଇଛ କି ନାହିଁ, ଯେ ଜଣେ ଗାଡ଼ି ଚଲାଉଥାଏ, ଜଣେ ପଇସା ଆଦାୟ କରୁଥାନ୍ତି, ଜଣେ ଲୋକମାନଙ୍କୁ ସାହାଯ୍ୟ କରୁଥାନ୍ତି, ବୁଝିପାରୁଛ କି ନାହିଁ। ଗାଡ଼ି ଚଢ଼େଇବା କାର୍ଯ୍ୟ କ'ଣ, କାହାର ଏଇଟା, ଏଇଠି ଲେଖିଦେବ ତୁମେ। ବସ୍ ଭଡ଼ା ଆଦାୟ କରିବା କାର୍ଯ୍ୟ କାହାର, ଏଠି ତୁମେ ଲେଖିବ, ଆଉ ସେ କି କାମ କରନ୍ତି। ଗାଡ଼ିକୁ ଜିନିଷପତ୍ର ଉଠାଇବା ଓ ଓହ୍ଲାଇବା ବା ଲୋକଙ୍କୁ ସାହାଯ୍ୟ କରିବା କାହାର କାମ, ଏଠି ଲେଖିଦେବ, ଆଉ ସେ କି କାମ କରନ୍ତି ମଧ୍ୟ ତୁମେ ଏଇ କୋଠରୀରେ ଲେଖିଦେବ। ବୁଝିପାରୁଛ କି ନାହିଁ ଏବେ ପିଲାଏ, ବୁଝୁଛ ତ? ତୁମ ଲେଖାରୁ ସ୍ପଷ୍ଟ ହେଲା ଯେ ଗାଡ଼ି ଚଢ଼ାଇବା କାର୍ଯ୍ୟ ଡ୍ରାଇଭର କରିଥାନ୍ତି, ସବୁ ଯାତ୍ରାଙ୍କ ଯାତ୍ରାକାଳୀନ ନିରାପତ୍ତା ତାଙ୍କ ହାତରେ ଥାଏ। ଯଦି ଡ୍ରାଇଭର ଯଦି ମଦ ମଦି ପିଇଥାନ୍ତି ତାହେଲେ ଆମ ସମସ୍ତଙ୍କର ଜୀବନ ଚାଲିଯିବ। ସେ ରାସ୍ତା ନିୟମ ମାନି ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ଘଟେ ନାହିଁ। କଣ୍ଡକ୍ଟର ତା'ପରେ ଆସିଲେ, କଣ୍ଡକ୍ଟର କ'ଣ କରନ୍ତି, ଯାତ୍ରୀମାନଙ୍କ ଠାରୁ ନିର୍ଦ୍ଧାରିତ ସ୍ଥାନକୁ ତାଙ୍କର ଯାତ୍ରା ନିମନ୍ତେ ବସ୍ ଭଡ଼ା ଆଦାୟ କରନ୍ତି, ସେଥିପାଇଁ ରସିଦ ମଧ୍ୟ ସେ ଦିଅନ୍ତି। ହେଲ୍ପର ବସ୍ର ଉଦ୍ଦିଷ୍ଟ ସ୍ଥାନରେ ଯାତ୍ରୀଙ୍କ ଜିନିଷପତ୍ର ରଖିବା ନିମନ୍ତେ ସେଗୁଡ଼ିକୁ ଗାଡ଼ିରୁ ଉଠାନ୍ତି, ଯାତ୍ରା ସମୟରେ ଆବଶ୍ୟକତା ଅନୁସାରେ ଯାତ୍ରୀଙ୍କୁ ସାହାଯ୍ୟ କରିଥାନ୍ତି। ଏହିପରି ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ଆମକୁ ସେବା ଯୋଗାଇ ଦେଇଥାନ୍ତି, ବୁଝିଲ ତ ପିଲାଇ। ଆମ ସେବାରେ ନିୟୋଜିତ ବସ୍, ଟ୍ରକ୍, ରିକ୍ସା ଆଦି ଯାନଗୁଡ଼ିକର ବିଭିନ୍ନ ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଏ। ଯେ ବସ୍ ସବୁଦିନ ସେମିତି ଚାଲୁଥିବ କି, ସେ ତ ପୁଣି କେବେ ବିଗିଡ଼ିଯିବ ନା ନାହିଁ, ତା'ର କେବେ ଯାନ୍ତ୍ରିକ ତ୍ରୁଟି ହେବ ନା ନାହିଁ, ତେଣୁ ସେହିସବୁ ଗାଡ଼ିର ମରାମତି ଦରକାର ପଡ଼େ। ଗାଡ଼ିର ମରାମତି ନିମନ୍ତେ ଗ୍ୟାରେଜ୍ ଅଛି, ଏଠାରେ ମେକାନିକ୍ମାନେ ଅଛନ୍ତି, ସେମାନେ ଗାଡ଼ିକୁ ସଜାଡ଼ନ୍ତି ଓ ସେମାନଙ୍କ ସେବା ବିନିମୟ ସେମାନେ ବା ପଇସା କିଛି ନେଇଥାନ୍ତି, ମାଗଣାରେ ତ ସଜାଇବେ ନାହିଁ। ଯାତାୟାତ ଓ ଜିନିଷପତ୍ର ପରିବହନ ନିମନ୍ତେ ଆମ ଦେଶରେ ସଡ଼କ ବ୍ୟବସ୍ଥା ପରି ରେଳ ବ୍ୟବସ୍ଥା ମଧ୍ୟ ଅଛି। ଆମ ଦେଶର ପ୍ରଧାନ ସହର, ବନ୍ଦର, କଳକାରଖାନା ଥିବା ସହରଗୁଡ଼ିକୁ ରେଳପଥ ଦ୍ୱାରା ସଂଯୋଗ କରାଯାଇଅଛି। ରେଳପଥରେ ଯାତ୍ରା କରି ରେଳଗାଡ଼ି ନିର୍ଦ୍ଦିଷ୍ଟ ଷ୍ଟେସନ ପ୍ଲାଟଫର୍ମରେ ରୁହେ, ତୁମେ ଜାଣିଥିବ। ଷ୍ଟେସନର କାର୍ଯ୍ୟ ଷ୍ଟେସନ ମାଷ୍ଟର ପରିଚାଳନା କରନ୍ତି, ଏହି କାର୍ଯ୍ୟରେ ଅନ୍ୟ କର୍ମଚାରୀମାନେ ତାଙ୍କୁ ସାହାଯ୍ୟ କରିଥାନ୍ତି। ଷ୍ଟେସନର ନିର୍ଦ୍ଦିଷ୍ଟ ପ୍ଲାଟଫର୍ମକୁ କିପରି ଗାଡ଼ିଟି ସୁରୁଖୁରୁରେ ଆସିବ ଯିବ ତାହାର ଦାୟିତ୍ୱ ସେମାନେ ସିଗ୍ନାଲ ମ୍ୟାନ୍ଙ୍କ ଉପରେ ନିୟୋଜିତ ଥାଏ। ସେ ବିଭିନ୍ନ ସଙ୍କେତ ମାଧ୍ୟମରେ ଷ୍ଟେସନ ମଧ୍ୟକୁ ରେଳଗାଡ଼ିଟି ଯିବା ଆସିବା କାର୍ଯ୍ୟକୁ ନିମନ୍ତ୍ରଣ କରିଥାନ୍ତି। ତାହା ନକଲରେ ରେଳ ଦୁର୍ଘଟଣା ଘଟିବ, ଯାତ୍ରୀଙ୍କର ଧନଜୀବନ ନଷ୍ଟ ହେବ। ତାହା ଯଦି ସେମାନେ ନ କରିବେ ଆମର ରେଳ ଦୁର୍ଘଟଣା ହୋଇକିନା ଧନଜୀବନ ନଷ୍ଟ ହେବ ଆଦି, ଏଥିରୁ ତାଙ୍କ କାର୍ଯ୍ୟରେ କଠୋର ଦାୟିତ୍ୱ ସମ୍ପର୍କରେ ଆମର ଧାରଣା ହୁଏ। ଷ୍ଟେସନରେ ଟିକେଟ୍ ବିକ୍ରି କରିବା ପାଇଁ କର୍ମଚାରୀ ମଧ୍ୟ ଥାନ୍ତି।
ବୁଝିପାରୁଛ ତ? ରେଳଗାଡ଼ି ବିଷୟରେ ଟିକେ ଦେଖିଦେବା ଆମେ, ଯେ ଯାତ୍ରୀବାହୀ ରେଳଗାଡ଼ିରେ ଲୋକେ ଟିକେଟ୍ କରି ଯାଉଛନ୍ତି କି ନାହିଁ ତାହା ଦେଖିବା ପାଇଁ ଟିକେଟ୍ ଯାଞ୍ଚ ବା TTI ଥାନ୍ତି। ଡ୍ରାଇଭର ରେଳ ଚଳାନ୍ତି, ରେଳଯାତ୍ରା କିପରି ସୁଖପ୍ରଦ ହେବ ଓ ଦୁର୍ଘଟଣା ବିହୀନ ହେବ ସେଥିପାଇଁ ସେ ସତର୍କତା ସହିତ ତାଙ୍କର ଗୁରୁ ଦାୟିତ୍ୱ ତୁଳେଇଥାନ୍ତି। କିଏ? ଡ୍ରାଇଭର, ରେଳ ଡ୍ରାଇଭର। ରେଳ ଧାରଣା ଠିକ୍ ଅଛି କି ନାହିଁ ତାହା ତଦାରଖ କରିବା ନିମନ୍ତେ ସ୍ୱତନ୍ତ୍ର ରେଳ ଧାରଣା ନିରୀକ୍ଷକ ଥାନ୍ତି, ଯେ ରେଳଗାଡ଼ି କେଉଁଠି ନଟ୍ ଫିଟି ଯାଇଛି ବା କେଉଁ ଚକ ବୁଲୁଛି କି ନାହିଁ, କେଉଁ ଡବାରେ କ'ଣ ଅସୁବିଧା ହେଲା ତାକୁ ଦେଖିବା ପାଇଁ ନିରୀକ୍ଷକ ଅଛନ୍ତି। ସେହିପରି ରେଳ ସୁରକ୍ଷା ବାହିନୀ ବା IPF ଯାହାକୁ ଆମେ କହୁ, ସେମାନଙ୍କର ଯାତ୍ରାକାଳୀନ ସୁରକ୍ଷା ପ୍ରତି ଧ୍ୟାନ ଦେଇଥାନ୍ତି। ପ୍ରତି ରେଳଗାଡ଼ିରେ ଜଣେ ଜଣେ ଗାର୍ଡ଼ ଥାନ୍ତି, ସେ ରେଳଗାଡ଼ିର ଦାୟିତ୍ୱ ନିଅନ୍ତି। ବୁଝିଲ କି ନାହିଁ ପିଲା? ଏ ମୁଁ ଆଶା କରୁଛି ତୁମେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସେ ସମୟ ଦେଖିଥିବ, ଭଲ ଭାବରେ ବୁଝିଯାଇଥିବ। ଆମେ ନେକ୍ସଟ ଯେଉଁ ଆଗାମୀ ଯେଉଁ କ୍ଲାସ୍ କରିବା ସେଇଥିରେ ଜଳପଥରେ କାର୍ଯ୍ୟ କରୁଥିବା କର୍ମଜୀବୀମାନଙ୍କ ବିଷୟରେ ପଢ଼ିବା। ଆଉ ଆଜି ଆମେ ପଢ଼ିଲେ ଯେ ସଡ଼କ ପଥରେ କାର୍ଯ୍ୟ କରୁଥିବା କର୍ମଜୀବୀ ଆଉ ଗମନାଗମନ ଓ ପରିବହନ କ୍ଷେତ୍ରରେ ନିୟୋଜିତ କର୍ମଜୀବୀଙ୍କ ବିଷୟରେ ଆଜି ଆମେ ପଢ଼ିଲେ। ଏହି ଭିଡ଼ିଓଟି ଯଦି ପସନ୍ଦ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ। ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତ ମୁଁ ଆଶା କରୁଛି ତୁମେ ନିଶ୍ଚିନ୍ତ ଭାବରେ ଏହି କାର୍ଯ୍ୟଟି କରିଦେଇଥିବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ସମୟ ପର୍ଯ୍ୟନ୍ତ ତୁମମାନେ ମୋତେ ବିଦାୟ ଦିଅ। ଧନ୍ୟବାଦ ପିଲାମାନେ।